କଇଁ କଇଁ ହୋଇ ମା'କୁ ଖୋଜୁଛି ପୁଅ, କାନ୍ଦି କାନ୍ଦି ତୁନି ହୋଇ ଶୋଇପଡ଼ୁଛି। ମାତ୍ର ଛଅ ମାସରୁ କେମିତି ବା ଜାଣିବ ତା ମା ଆଉ ଏ ଦୁନିଆରେ ନାହିଁ। ଜେଜେମାର ପଣତା କାନି ହିଁ ତା ପାଇଁ ସବୁକିଛି ପାଲଟିଛି। ଭଗବାନ ଯେମିତି ନିଷ୍ଠୁର ହୋଇଯାଇଛନ୍ତି ଏହି କଅଁଳ ଶିଶୁଙ୍କ ପାଇଁ, ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅନ୍ତର୍ଗତ ବିରିଡିହି ଗାଁରେ। ଗ୍ୟାସ୍ ଟାଙ୍କି ଫାଟି ଚାଲିଯାଇଛି ମାଆର ଜୀବନ, ବାପା ବି ମାଆକୁ ବଞ୍ଚାଇବାକୁ ଯାଇ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ। ବାହାରେ ପଡ଼ିଛୁ ଆଉ ପିଲା ଯୋଡ଼ାକ ଧରିକି, ଆଜ୍ଞା ପିଲା ଯୋଡ଼ାକୁ ହାତଉଛୁ, ଲୋକ ଟିକେ ସାହାଯ୍ୟ ଦେଉଛନ୍ତି ଗାଁ ଲୋକ ଟିକେ, ଆଉ ପୁଅ ଚିକିତ୍ସା ପାଇଁ ଲାଗିଛୁ, ମନେ ମରିବ ଜିଲ୍ଲା ଯିବେ ଆଜ୍ଞା, ଦୟାରେ ଯିବେ, ଦୟା କୁଆଡ଼େ ହବ ଆଗ ହବ, ନହେଲେ ମରିବ ଆଉ କ'ଣ କରିବା। ତ ନୟାଗଡ଼ ମେଡ଼ିକାଲ କହିଲା ଟାଙ୍ଗି ବୋଲିକି, ହେଡ଼ୁ ପୁଣି କୁହାକୁହି କରିକି ଗାଁ ବେଲା ଯାଇକି ଏମ୍ସିରେ ପକେଇଛନ୍ତି। ସରକାରଙ୍କୁ ଏତିକି ମୁଣ୍ଡିଆ ମାରିକି ଅନୁରୋଧ କରିକି କହୁଛି, ମୋତେ କେମିତି ଟିକେ ସାହାଯ୍ୟ ହେବେ, ମଣିଷ ହେବେ। ଗତ ଅଗଷ୍ଟ 31ର ଘଟଣା। ସବୁଦିନ ପରି ବିରିଡିହି ଗାଁର ସିଲୁ ଜେନାଙ୍କ ସ୍ତ୍ରୀ ହରପ୍ରିୟା ରୋଷେଇ କରୁଥିଲେ, ହେଲେ ହଠାତ୍ ଗ୍ୟାସ୍ ଟାଙ୍କି ଫାଟି ଘର ସାରା ନିଆଁ ବ୍ୟାପିଯାଏ, ଆଉ କେହି କିଛି ବୁଝିବା ଆଗରୁ ହରପ୍ରିୟାଙ୍କ ମୃତ୍ୟୁ ଘଟେ। ଛଅ ମାସର ପୁଅକୁ ଉଦ୍ଧାର କରିବାକୁ ଯାଇ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୁଅନ୍ତି ସିଲୁ। ଘରେ ବୁଢ଼ା ବାପା ମା, କୁନି ଝିଅ ଆଉ ଛୋଟିଆ ପୁଅ। ଅଗ୍ନିକାଣ୍ଡରେ ଘର ସମେତ ଅର୍ଜିତ ଧନ ପୋଡ଼ି ପାଉଁଶ ହୋଇଯାଇଛି। ନା ମୁଣ୍ଡ ଗୁଞ୍ଜିବାକୁ ଘରେ ଖଣ୍ଡେ ଅଛି, ନା ଦାନା ପାଇଁ ସମ୍ବଳ। ପ୍ରଶାସନ କେବଳ ଜରିପାଲ ଖଣ୍ଡିଏ ଯୋଗାଇ ଦେଇଛି। ଗ୍ରାମବାସୀ ଏ ଦୃଶ୍ୟ ଦେଖି କିଛି କିଛି ସାହାଯ୍ୟ କରିଛନ୍ତି, ହେଲେ ସେସବୁ ସମୁଦ୍ରକୁ ଶଙ୍ଖେ ସଦୃଶ। ତେଣୁ ତୁରନ୍ତ ଏହି ଅସହାୟ ପରିବାରକୁ ସରକାରୀ ସହାୟତା ଓ ଶିଶୁପୁତ୍ରର ଦାୟିତ୍ୱ ନେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ୱି ୱିଲ୍ ଏନ୍ସ୍ୟୋର୍ କି ତାର ଫଦର କେମିତି ଆମେ ତାକୁ ରିହାବିଲିଟେଟ୍ କରିବୁ, ଆଇଦର ସେ ଆମ ତା ପ୍ୟାରେଣ୍ଟସ୍ ଆଟେଣ୍ଡାନ୍ସ ରିଲେଟିଭ୍ ପାଖରେ ରହିବା ପାଇଁ ଯାଉଛୁ, ନହେଲେ ଆମେ ଆଡପ୍ସନ୍ ୱାଟ୍ ଏଭର୍ ଆଜ୍ ପର୍ ଦି ଫାଦର୍ସ ଆଣ୍ଡ୍ ଦି ରିଲେଟିଭ୍ସ ବି ଆମେ ୱି ୱିଲ୍ ଟେକ୍। ଦୈବତ ଏ ପରିବାର ଉପରେ ଦୁଃଖର ବାଦଲ ଢାଙ୍କି ଦେଇଛି। ଯଦି ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ସାହାଯ୍ୟ ଯୋଗାଇ ଦିଅନ୍ତେ, ତେବେ ପୁଣି ହସି ଉଠନ୍ତା ସିଲୁଙ୍କ ପରିବାର। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଇଟିଭି ଭାରତ।